ଖବର ସମୟ ସ୍ୱାଗତ କରୁଛି ଖବର ସମୟକୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ବୁଢ଼ିପଦା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିବାହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘରେ ଲାଗିଯାଇଥିଲା ନିଆଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ବୁଢ଼ିପଦର ଗ୍ରାମର ଜଗବନ୍ଧୁ ମାଝୀଙ୍କ ବିବାହ କାର୍ଯ୍ୟକ୍ରମ ସମୟରେ ପୂଜାର୍ଚ୍ଚନା କରୁଥିବା ବେଳେ 11 ଘଣ୍ଟା ସମୟରେ ପରିବାର ସମସ୍ତେ ବିବାହ କାର୍ଯ୍ୟରେ ଲିପ୍ତ ହୋଇଥିବା ବେଳେ ହଠାତ୍ ବିଦ୍ୟୁତ୍ ବୋର୍ଡରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ବାହାଘରେ ବ୍ୟସ୍ତ ଥିଲାବେଳେ ଲୋକମାନେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଜଗବନ୍ଧୁଙ୍କ ପୁଅ ବାହାଘର ପାଇଁ 2,50,000 ଟଙ୍କା, ଚାଉଳ 5 କ୍ୱିଣ୍ଟାଲ, ଧାନ 5 କ୍ୱିଣ୍ଟାଲ, ସୁନା 2 ଭରି, ଲୁଗାପଟା ସମେତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ପହଞ୍ଚିବା ପୂର୍ବରୁ ଶେଷରେ ଗ୍ରାମବାସୀମାନେ ନିଆଁକୁ ଆୟତ କରିନେଇଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଆମ୍ ଟିଭି।